ମଲ୍ରୁ ଚୋରି କରି ଧରି ପଡ଼ିଲେ ମହିଳା। ଚୋରି କରୁଥିବା ମହିଳା ଚୋରି କରୁଥିବା ସମୟରେ ମାଡ଼ି ବସିଲା ପୋଲିସ। ଶାଢ଼ୀର ଦୁଇ ଗୋଡ଼ ଭିତରେ ଜିନିଷ ରଖି ଚୋରି କରନ୍ତି ମହିଳା। ଅଭିଯୁକ୍ତଙ୍କ ଠାରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜବତ ହୋଇଛି। ଗତ 1 ଜୁନ୍ 2023ରେ ଏକ ମଲ୍ରୁ ଲକ୍ଷାଧିକ ଟଙ୍କାର ଚୋରି ହୋଇଥିଲା। ଚୋରିରେ କିଛି ମହିଳାଙ୍କ ସମ୍ପୃକ୍ତି ଥିବା ଜଣାପଡ଼ିଲା। ତେବେ କାଲି ସନ୍ଧ୍ୟାରେ ପୁଣି ଆସି ଚୋରି କରୁଥିବା ବେଳେ ମାଡ଼ି ବସିଲା ପୋଲିସ। ଏହି ଗ୍ୟାଙ୍ଗର 9 ଜଣ ମହିଳାଙ୍କୁ ଗିରଫ କରିଛି ପୋଲିସ। ଅନ୍ୟ 4 ଜଣ ଫେରାର ହୋଇଥିବା ସୂଚନା ମିଳିଛି। ଅନ୍ୟ ମଲ୍ରୁ ମଧ୍ୟ ଏମାନେ ଚୋରି କରୁଥିବା ଅନୁମାନ କରାଯାଉଛି। ବିଶେଷ କରି ପାର୍ବଣ ଋତୁରେ ଏମାନେ ଚୋରି କରୁଥିଲେ। ସମସ୍ତ ମହିଳା ପଶ୍ଚିମବଙ୍ଗ ରହିଥିବା ବେଳେ ଦେଶର ବିଭିନ୍ନ ସହରରେ ବୁଲି ଚୋରି କରିଥାନ୍ତି। ଏହି ଚୋରି ସାମଗ୍ରୀକୁ ନିଜ ଗାଁରେ ନେଇ ବିକ୍ରି କରିଥାନ୍ତି। ଚୋରି ସମୟରେ ଏମାନେ ଭୁବନେଶ୍ୱର ଏକ ହୋଟେଲରେ ରହୁଥିଲେ।